ଖୁଚୁରା ପଇସା ଦେଇ ସ୍କୁଟି କିଣିଲେ। ସ୍ୱପ୍ନକୁ ପୂରା କରିବା ପାଇଁ ଟଙ୍କାଏ ଟଙ୍କାଏ ଯୋଡ଼ିଥିଲେ। ଗୋଟେ ଗୋଟେ ପଇସା ଜମା କରି ଗାଡ଼ି କିଣିଲେ। ନିଜର ଏଭଳି ସ୍ୱପ୍ନ ପାଇଁ ସୋସିଆଲ ମିଡିଆରେ ଛାଇଗଲେ। ସୋସିଆଲ ମିଡିଆରେ ଜଣେ ବ୍ୟକ୍ତିଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ମଣିଷ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ କ'ଣ ବା ନ କରିପାରେ। ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ଆଗରେ ସବୁ ପରିସ୍ଥିତି ବି ହାର ମାନିଥାଏ। ମଣିଷ ନିଜର କଠିନ ପରିଶ୍ରମ ବଳରେ ସବୁ ଅସମ୍ଭବକୁ ବି ସମ୍ଭବ କରିପାରିବ। ଏଭଳି ଏକ ଉକ୍ତିକୁ ଠିକ୍ ପ୍ରମାଣିତ କରି ଦେଖାଇପାରିଛନ୍ତି ଜଣେ ବ୍ୟକ୍ତି। ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ସେ ଏଭଳି କିଛି ଅସମ୍ଭବ କାର୍ଯ୍ୟ କରିଯାଇଛନ୍ତି ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେଉଛନ୍ତି ଆସାମର ଜଣେ ଯୁବକ। ଗୋଟିଏ ଟଙ୍କା ବସ୍ତା ଧରି ପହଞ୍ଚି ଯାଇଥିଲେ ପୁଣି ଗାଡ଼ି ଶୋରୁମ୍ରେ। ଆସାମରେ ଏଭଳି ଏକ ଘଟଣା ବର୍ତ୍ତମାନ ବେଶ୍ ଚର୍ଚ୍ଚାର କାରଣ ହୋଇପାରିଛି। ଗାଡ଼ି ଶୋରୁମ୍ରେ ଟଙ୍କା ବସ୍ତା ଧରି ପହଞ୍ଚିଥିଲେ ଜଣେ ଯୁବକ, ପୁଣି ସ୍କୁଟି କିଣିବା ପାଇଁ। ତେବେ ଦେଖିବାକୁ ଗଲେ ଖୁଚୁରା ପଇସାରେ ଆମେ କ'ଣ କରିଥାଉ? ଚକୋଲେଟ୍, ବିସ୍କୁଟ୍ କିମ୍ବା ଆମେ କିଛି ଛୋଟମୋଟ ଜିନିଷ ହିଁ କିଣିଥାଉ। କିନ୍ତୁ କେହି କେବେ ଚିନ୍ତା ବି କରିନଥିବେ ଯେ ଖୁଚୁରା ପଇସାରେ ପୁଣି ସ୍କୁଟି କିଣାଯାଇପାରିବ। ଗାଡ଼ି ଶୋରୁମ୍ରେ ଟଙ୍କା ବସ୍ତା ଧରି ଆସିବା ପରେ ଏହି ଯୁବକ ପୁରା ଭାଇରାଲ ହୋଇଯାଇଛନ୍ତି। ଆଉ ଏହି ଘଟଣା ପରେ ସମସ୍ତଙ୍କ ମନରେ ଆଜି ଗୋଟିଏ ଇଚ୍ଛା, କିଏ ଏହି ଯୁବକ ଜଣକ, ଆଉ କ'ଣ ତାଙ୍କର ଏଭଳି ସ୍ୱପ୍ନ? ସ୍କୁଟି କିଣିବା ପାଇଁ ମନରେ ଥିଲା ଇଚ୍ଛା। ଆସାମର ଏହି ଯୁବକ ନିଜର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ଟଙ୍କାଏ ଟଙ୍କାଏ ପଇସା ଜମା କରି ଚାଲିଥିଲେ। ଆଉ କେବଳ ସ୍କୁଟି କିଣିବା ପାଇଁ ପୁଣି 7-8 ମାସ ହେବ ଏଭଳି ଖୁଚୁରା ପଇସାକୁ ଜମା କରି ଆସୁଥିଲେ। ସ୍କୁଟି ପାଇଁ ଗୋଟେ ଗୋଟେ ଟଙ୍କା ଜମା କରି ପୁରା ସ୍କୁଟିର ମୂଲ୍ୟ ଜମା ହୋଇଯିବା ପରେ ସବୁ ପଇସାକୁ ଗୋଟିଏ ଅଖା ବସ୍ତାରେ ପୁରାଇ ପହଞ୍ଚି ଯାଇଥିଲେ ଗାଡ଼ି ଶୋରୁମ୍। ଯେତେବେଳେ ଶୋରୁମ୍ରେ କଏନ୍ ବସ୍ତାକୁ ଖୋଲାଯାଇଥିଲା, ଶୋରୁମ୍ର କର୍ମଚାରୀମାନଙ୍କର ହୋସ୍ ଉଡ଼ିଯାଇଥିଲା। ବସ୍ତା ଭିତରୁ ବାହାରିଥିଲା ଖାଲି ଖୁଚୁରା କଏନ୍। ବସ୍ତାରେ ଏତେ କଏନ୍ ଭରି ରହିଥିଲା ଯେ ବଡ଼ ବଡ଼ ପ୍ଲାଷ୍ଟିକ୍ ପାତ୍ରରେ କଏନ୍ ସବୁ ଫୁଲ୍ ହୋଇଯାଇଥିଲା। ବାସ୍ ଏହାପରେ କଏନ୍ ଗଣି ଗଣି କଲବଲ ହୋଇଥିଲା ଶୋରୁମ୍। ଏପରିକି ଦୀର୍ଘ କିଛି ଘଣ୍ଟା ପର୍ଯ୍ୟନ୍ତ ଖୁଚୁରା ଗଣି ଗଣି ଝାଳନାଳ ହୋଇଗଲେ ଶୋରୁମ୍ କର୍ମଚାରୀ। ଖୁଚୁରା ଗଣିବାରେ ଲାଗି ପଡ଼ିଥିଲେ ଶୋରୁମ୍ର ଅନେକ କର୍ମଚାରୀ। ଆଉ ଶେଷରେ କଏନ୍ ଗଣିସାରିବା ପରେ ଶୋରୁମ୍ ମାଲିକ ସେହି ବ୍ୟକ୍ତିଙ୍କୁ ସ୍କୁଟି ଦେଇଥିଲେ। ସୋସିଆଲ ମିଡିଆରେ ଏହି ବ୍ୟକ୍ତି ଜଣକ ଭାଇରାଲ ହେବା ସହ ଜାତୀୟ ଗଣମାଧ୍ୟମରେ ଏବେ ହେଡ୍ଲାଇନ୍ସ ପାଲଟିଛନ୍ତି। ଲୋକଙ୍କ ମଧ୍ୟରେ ଏହି ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। ସତରେ ଏହି ଯୁବକ ଜଣକ ସମାଜ ପାଇଁ ଆଜି ଏକ ଉଦାହରଣ ପାଲଟିଛନ୍ତି। ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଆଗରେ ପରିସ୍ଥିତି ମଧ୍ୟ ହାର ମାନିଥାଏ, ଏହାକୁ ସେ ପ୍ରମାଣିତ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।